ମୁମ୍ବାଇରେ ଜୈଲା କୋଡ଼ି ମହଲା ବିଲ୍ଡିଂ ଅଗ୍ନିକାଣ୍ଡରେ ସାତ ଜଣଙ୍କ ମୃତ୍ୟୁ, ଅନେକ ଗୁରୁତର। ଉଦ୍ଧାର କାର୍ଯ୍ୟରେ ଚବିଶ ଦମକଳ ଗାଡ଼ି, ପାଞ୍ଚ ଆମ୍ବୁଲାନ୍ସ। ଖୋର୍ଦ୍ଧା ତରାବୋଇ ଗାଁର ଘରୋଇ ଇଞ୍ଜିନିୟରିଂ କଲେଜରେ ବୋମାମାଡ଼, ଠିକାଦାରୀକୁ ନେଇ ଦୁଇଟି ବୋମାମାଡ଼ ସୂଚନା। ଗୋଟିଏ ବୋମା କଲେଜ ଭିତରେ ଏବଂ ଆଉ ଗୋଟିଏ ଆଗ ଗେଟ୍ରେ ବିସ୍ଫୋରଣ। ସରିଲା ପ୍ରାର୍ଥୀପତ୍ର ଦାଖଲ, ନାମାଙ୍କନ ଭରିଲେ 2,29,000 ପ୍ରାର୍ଥୀ। ଶେଷ ଦିନରେ 94,000ରୁ ଅଧିକ ଏଣ୍ଟ୍ରି। ରାଜ୍ୟର ପଞ୍ଚାୟତ ନିର୍ବାଚନରେ ଏହା ସର୍ବକାଳୀନ ରେକର୍ଡ। ରାଜ୍ୟରେ ତଳମୁହା କରୋନା ଗ୍ରାଫ, ଆଜି 9,000 ତଳେ ସଂକ୍ରମିତ। 24 ଘଣ୍ଟାରେ 8,845 ପଜିଟିଭ। ଖୋର୍ଦ୍ଧାରୁ ସର୍ବାଧିକ 2,528, ସୁନ୍ଦରଗଡ଼ରୁ 1,001 କେସ୍, ପୁଣି 7 ମୁଣ୍ଡ ନେଲା ମହାମାରୀ। ସୁବର୍ଣ୍ଣପୁର ମହାନଦୀ ପୋଲ ଉପରେ ବରଯାତ୍ରୀ ଗାଡ଼ି ଦୁର୍ଘଟଣା, ବୋଲେରୋ ଟ୍ରକ୍ ମୁହାଁମୁହିଁ ଧକ୍କା, 5 ମୃତ, 5 ଆହତ। ମୃତକଙ୍କ ଭିତରେ ଜଣେ ନାବାଳିକା। ଏବଂ ସୁନ୍ଦରଗଡ଼ କୋଇଡ଼ା ରେଞ୍ଜରେ ଦନ୍ତା ଆତଙ୍କ, 3ଟି ଘର ଭାଙ୍ଗି ଚାଉଳ ଖାଇଗଲେ ହାତୀ, ଅଳ୍ପକେ ବର୍ତ୍ତିଲେ ପରିବାର। ସପ୍ତାହେ ପୂର୍ବରୁ ଜଣଙ୍କ ଜୀବନ ନେଇସାରିଛି ହାତୀ।